गाड़ी इंजिन भाइब्रेट होउछि। ମୁଁ କହିଲି ଇଞ୍ଜିନ୍ ଏତେ ଭାଇବ୍ରେଟ୍ ହେଉଛି କାହିଁକି? ନେଇକି ଗଲି ମେକାନିକ୍ ପାଖରେ। ସେ କହିଲା ଇଏ ଇଗ୍ନିସନ୍ କଏଲ୍ ଚେଞ୍ଜ କର। ତିନିଟାକ ଗୋଟେ ଗୋଟେ ଇଗ୍ନିସନ୍ କଏଲ୍ ଆପଣଙ୍କ 1230 ଟଙ୍କା ଲେଖା ପଡ଼ିଲା। ସେ ତିନିଟାକ ଚେଞ୍ଜ କଲି, ସେ 3600 ଟଙ୍କା ଲାଗିଲା, ପ୍ଲସ୍ ମେକାନିକ୍ ଚାର୍ଜ ଆଉ 500 ଟଙ୍କା, ମାନେ 4000 4500 ଦେଲି। ତଥାପି ଗାଡ଼ି ଯେମିତିକୁ ସେମିତି। ତାପରେ ମୋର ବୁକିଂ ଗୋଟେ ବାଜିଥିଲା ଲକ୍ଷ୍ମୀ ସାଗରରୁ ନେଇକି ପାରାଦ୍ୱୀପ ପାଇଁ ଇଣ୍ଟରସିଟି। ମୁଁ ନେଇକି ହଂସପାଳ ପାଖରେ ପହଞ୍ଚିଛି, ମୋ କ୍ଲଚ୍ ପ୍ଲେଟ୍ ଚାଲିଗଲା। ହାଏ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବ ଆପଣମାନେ ତ ନିହାତି ଜାଣିଯାଇଥିବେ ଥମ୍ବନେଲ୍ ଦେଖିକି। ତ କଥା ହେଲା, ମୁଁ କାହିଁକି ଫସିଲି ପୁରୁଣା ଗାଡ଼ି କିଣିକି। ଫାଷ୍ଟ ତ ଯେତେବେଳେ ମୁଁ ଗାଡ଼ି କିଣିବାକୁ ଗଲି, ଆପଣମାନଙ୍କର 2-3ଟା ସୋରୁମ୍ ବୁଲିଲି। ଫାଷ୍ଟ ଭାବିଲି ଯଦି ନୂଆ ଗାଡ଼ି ନେବି EMI ଅଧିକା ହେଇଯିବ, ଆଉ EMI ଦେଲା ବେଳକୁ ବି ଅସୁବିଧା ହେବ। ତା ଛଡ଼ା ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ବହୁ ପ୍ରକାର ମାନେ ଚ୍ୟାନେଲରେ ଦେଖା ହେଉଥିଲା ଯେ ନୂଆ ପୁରୁଣା ଗାଡ଼ି ଏତେ ଡାଉନ୍ ପେମେଣ୍ଟ ଦେବେ ଆଉ ଏତେ EMIରେ ହେଇଯିବ, EMI ବି କମ୍ ଆସିବ, ଆଉ ଗାଡ଼ି କଣ୍ଡିସନ୍ ବି ଠିକ୍ ଠାକ୍ ଥିବ। ତା ଛଡ଼ା ସେକେଣ୍ଡ ହ୍ୟାଣ୍ଡ ନେବାର ଆଉ ଗୋଟେ ବି ରିଜନ୍, ମୁଁ ସେତେବେଳେ ଫ୍ଲିପକାର୍ଟରେ କାମ କରୁଥିଲି, କୋରିଅର ଡେଲିଭରି। ଆଉ ମୋର ଆଉ ଗୋଟେ ଗାଡ଼ି ଯେ ସେ ଡ୍ରାଇଭର ଆଉ ଜଣେ ଚଲାଉଥିଲା। ସେତେବେଳେ ପେମେଣ୍ଟ ମାନେ अर्निंग भी ठीक ठाक होउଥିଲା, ବେପାର ଠିକ୍ ଠାକ୍ ଚାଲୁଥିଲା ସବୁ କିଛି। ଆଉ ମୁଁ ଏପଟେ ଯେତେବେଳେ ଫ୍ଲିପକାର୍ଟରେ କାମ କରୁଥିଲି ତ ମାନେ ତାଙ୍କର ସବୁ ଡ୍ୟୁଟି ଟାଇମିଂ 6ଟାରେ ଯିବାକୁ ପଡ଼ୁଥିଲା। ତାପରେ ଆପଣଙ୍କର ଛୁଟି ନେଲା ବେଳକୁ ବହୁତ ଆଗତୁରା ନହେଲେ 4-5 ଦିନ ପୂର୍ବରୁ କହିବାକୁ ପଡ଼ୁଥିଲା ଯେ ଏଇ ଦିନ ୱିକଲି ଅଫ୍ ନେବି। ଏମିତି ବହୁତ ପ୍ରକାର ସମସ୍ୟା ହେଉଥିଲା। ଇମର୍ଜେନ୍ସି କିଛି ଏବେ ଯେମିତି ସପୋଜ ଘରେ କିଛି ଅସୁବିଧା ହେଲା, ରହିଗଲି, ପୁଣି 2ଟା ଯାଏଁ କାମ ଅଛି, 2ଟା ଯାଏଁ କାମ ସାରିଦେଲେ ତାପରେ ପୁଣି ଡ୍ୟୁଟି ବାହାରିଗଲି। ସେସବୁ ହେଇପାରୁଛି ନିଜ ଫ୍ରିରେ, ନିଜ ମର୍ଜିରେ। ସେତେବେଳେ ସେସବୁ ହେଇପାରୁନଥିଲା, ତ ମୋତେ ବହୁତ ଅସୁବିଧା ହେଲା। ତ ଏମିତିରେ ମୋର ଆର ଗାଡ଼ିଟା ବି ବେପାର ଠିକ୍ ଠାକ୍ କରୁଥିଲା, ଆଉ କାମରେ ଟିକେ ଏମିତି ଡିଷ୍ଟାନ୍ସ ହେବାରେ ଲାଗିଲା। ମୁଁ ଭାବିଲି କାମ ଛାଡ଼ିଦେବି, ଯେମିତି ହଉ ଗାଡ଼ିଟିଏ ନେଇନେବି, ଆଉ ଗୋଟେ ଗାଡ଼ି ନେଇନେବି। ଆଉ ଗୋଟେ ତ ଚଲାଉଛନ୍ତି ଡ୍ରାଇଭର, ସେ ଚଲାଉଥାନ୍ତୁ, ମୁଁ ଆଉ ଗୋଟେ ନେଇନେବି। ତ ସେଇ ହିସାବରେ ମୁଁ ପ୍ଲାନିଂ କଲି, ପ୍ଲାନିଂ କରିକି ଗାଡ଼ି ନେଇନେଲି। ଭାବୁଥିଲି ଫାଷ୍ଟ ତ ନୂଆ ନେବି, ତାପରେ ଏପଟେ ପଇସା ପତ୍ର ବି ଟିକେ ସର୍ଟେଜ୍ ଥିଲା, କାମ ବି ଛାଡ଼ିବାର ଥିଲା ଅର୍ଜେଣ୍ଟ, ତ ମୁଁ ସେକେଣ୍ଡ ହ୍ୟାଣ୍ଡ ନେଇନେଲି। ତ ସେକେଣ୍ଡ ହ୍ୟାଣ୍ଡ ତ ନେଲି, ଆପଣଙ୍କର ଫାଷ୍ଟ ମୁଁ ଜଣେ ମେକାନିକକୁ ନେଇକି ଯାଇଥିଲି। ସେ ମେକାନିକ ଗାଡ଼ି ଦେଖିଲେ, ସବୁ କିଛି କହିଲେ ଠିକ୍ ଠାକ୍ ଅଛି, କ୍ଲଚ୍ ପ୍ଲେଟ୍ ଟିକେ ଅସୁବିଧା ଅଛି, ଆଉ କ୍ଲଚ୍ ପ୍ଲେଟ୍ଟା ଚେଞ୍ଜ କରିବେ, ଆଉ ବ୍ୟାରିଂ 2ଟା ଚେଞ୍ଜ କଲେ ଗାଡ଼ି ଚାଲିଲା। ଆଉ ସିଏ ଆଉ ଏତେ ସବୁ ଚେକ୍ କରିନି, ସେ ପୁଣି ଟଙ୍କା 500 ନେଲା ମୋ ପାଖରୁ। ସେ ଆଉ ଏତେ ସବୁ ଚେକ୍ କରିନି ଯେ ଗାଡ଼ି କେତେ କିଲୋମିଟର ରନିଂ କରିଛି, ଗାଡ଼ି ଏତେ ଯଦି ରନିଂ ହେଇଛି ପରେ ଏଇଆ ଅସୁବିଧା ହେଇପାରେ, ସେଇ ଯୋଉ ଓକେ କହିଲା। ମୁଁ କହିଲି ମେକାନିକ ଯେତେବେଳେ କହୁଛି ମୁଁ ରାଜି ହେଇଗଲି ତାଙ୍କ କଥାରେ। ଆଉ ଗାଡ଼ି ପ୍ରାଇସ୍ ବି ମୋତେ ଠିକ୍ ଠାକ୍ ଲାଗିଲା। ମେକାନିକ କହିଲେ ଏଇ ପ୍ରାଇସ୍ରେ ଆପଣଙ୍କ କିଛି ଅସୁବିଧା ନାହିଁ, ଆପଣ ନିଅନ୍ତୁ। ତ ଫାଇନାଲ୍ ହେଇଗଲା ସବୁ ଯାକ। EMI ମୋ 10,000 ମାସକୁ। ତ ଗାଡ଼ି ତ ଆଣିଲି। ମୋତେ ଇଏ ନୁହଁ ଯେ ଗାଡ଼ି ବିଷୟରେ ଆଗରୁ କିଛି ଧାରଣା ନଥିଲା। ମୋ ଆଡ଼ୁ ମୋ ଦିମାଗ ଟୋଟାଲ୍ ମୁଁ ଖର୍ଚ୍ଚ କଲିନି। ମେକାନିକ ଗୋଟେ ନେଇକି ଆଇଲି, ସେ ତାଙ୍କର ଯାହା କହିଲେ ମୁଁ ସେଇ ଇଏରେ ନେଇକି ପଳେଇ ଆସିଲି। ତାପରେ କ'ଣ କହିବି ଆପଣମାନଙ୍କୁ, ମାନେ ଗାଡ଼ି ନେଇକି 2-4 ଦିନ ଚଲେଇଛି। ମେକାନିକ ଅବଶ୍ୟ ମୋତେ କହିଥିଲେ ଯେ କ୍ଲଚ୍ ପ୍ଲେଟ୍ ଆଗ ଚେଞ୍ଜ କରିଦିଅ, ହେଲେ ମୁଁ ଚେଞ୍ଜ କଲିନି। ମୁଁ କହିଲି ଚାଲୁ 8-10 ଦିନ, ତାପରେ ଚେଞ୍ଜ କରିବି। ଆଉ ନୂଆ ଗାଡ଼ିଟା ବି, ନୂଆ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହଉ, ହେଲେ ନୂଆ କରିକି ନେଇଛି, ଗାଡ଼ିଟା ଆଣିଛି। ମୁଁ କହିଲି 5-10 ଦିନ ଚାଲୁ, ତାପରେ ଯାଇକି ଗାଡ଼ି ଚେଞ୍ଜ କରିବା। ଆଉ କ'ଣ, ମୋର ବୁକିଂ ଗୋଟେ ବାଜିଥିଲା ଲକ୍ଷ୍ମୀ ସାଗରରୁ ନେଇକି ପାରାଦ୍ୱୀପ ପାଇଁ ଇଣ୍ଟରସିଟି। ମୁଁ ନେଇକି ହଂସପାଳ ପାଖରେ ପହଞ୍ଚିଛି, ମୋ କ୍ଲଚ୍ ପ୍ଲେଟ୍ ଚାଲିଗଲା। କ୍ଲଚ୍ ପ୍ଲେଟ୍ ଜଳିଗଲା ଯେ ତାପରେ ସେଠୁ କ'ଣ କରି ଆପଣଙ୍କ ମେକାନିକକୁ ଫୋନ୍ କଲି। ସେ କହିଲା ଗାଡ଼ି ଟୋ କରିକି ଆଣିବାକୁ ପଡ଼ିବ। ତୋଚନ କରିକି ପୁଣି ସେଇଠି 1500 ଟଙ୍କା ନେଲା। ତାପରେ ତୋଚନ କରିକି ଆଣିଲି, ଆଣିକି ଆପଣଙ୍କର ଗ୍ୟାରେଜରେ ପୁରେଇଲି। ଗ୍ୟାରେଜରେ ସେ ସବୁ ଠିକ୍ ଠାକ୍ କଲା, ମାନେ କ୍ଲଚ୍ ପ୍ଲେଟ୍ ଲଗେଇଲା, କହିଲା ଏଇଟା ଚେଞ୍ଜ କରିବାର ଅଛି, ସେଟା ଚେଞ୍ଜ କରିବାର ଅଛି। ସାଙ୍ଗରେ ବହୁତ ସେଇଠି 14-15 ହଜାର ଖର୍ଚ୍ଚ ହେଲା। କ୍ଲଚ୍ ପ୍ଲେଟ୍ ମୋର ସେଇ 2500-3000 ଭିତରେ ଆସିଗଲା। ମେକାନିକ ଚାର୍ଜ, ତାପରେ ଇଏ ବେଲ୍ଟ ଚେଞ୍ଜ କର, ସେୟା ଚେଞ୍ଜ କର, ଏୟା ଚେଞ୍ଜ କର, ସେ ଯାହା କହିଲେ ମୁଁ ଟୋଟାଲ୍ ଚେଞ୍ଜ କରିଦେଲି। କରିକି ମୁଁ ଚଲେଇଲି। ତା ଛଡ଼ା ଟାୟାର 2ଟା ପୁରୁଣା ଥିଲା ପଛପଟରେ। ମୁଁ କହିଲି, ଭାବିଥିଲି ମୁଁ ଟଙ୍କା 4-5 ହଜାର ଖର୍ଚ୍ଚରେ ହେଇଯିବ କାମ, ସେ ହେଲେ 4-5 ହଜାର ଖର୍ଚ୍ଚ ଜାଗାରେ 10-12 ହଜାର 15 ହଜାର ଖର୍ଚ୍ଚ ହେଇଗଲା। ତ ମୁଁ କହିଲି ଏଥର ଟାୟାର ବି ଚେଞ୍ଜ କରିବାର ଅଛି। ମେନ୍ ଟାୟାର ଚେଞ୍ଜ ନ କଲେ କେମିତି ହେବ, ଖରା ଦିନଟା।
ହେଲାଣି 1.5 ବର୍ଷ 2 ବର୍ଷ ପୁରୁଣା କଥା। ତ ମୁଁ କ'ଣ କଲି, ସେକେଣ୍ଡ ହ୍ୟାଣ୍ଡ ଟାୟାର ଦୋକାନକୁ ଗଲି, ଯାଇକି ସେଇଠୁ 2ଟା ସେକେଣ୍ଡ ହ୍ୟାଣ୍ଡ ଟାୟାର ପକେଇଲି। ସେକେଣ୍ଡ ହ୍ୟାଣ୍ଡ ଟାୟାର 2ଟା ସେ ନେଲେ କେତେ, 2ଟାକୁ ବୋଧେ 2200 କି 2300। ବିଟ ଠିକ୍ ଠାକ୍ ଥିଲା, ସବୁ କିଛି ଠିକ୍ ଠାକ୍ ଥିଲା। ତ ଯେହେତୁ ଏକରେ ସେଇଠି ବି ମୁଁ ସେକେଣ୍ଡ ଭୁଲ କରିଦେଲି, ଏକରେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେଲେ, ତାପରେ ପୁଣି ସେକେଣ୍ଡ ହ୍ୟାଣ୍ଡ ଟାୟାର ପକେଇଲି। ତ ସେ ଚାଲିଲା ଆପଣଙ୍କ 2-3 ମାସ 4 ମାସ। ତାପରେ ଯାଇକି ମନକୁ ମାନେ ରିମ୍ ସାଇଡ୍ରୁ ପ୍ରେସର ବାହାରି ଯାଉଛି, ସେ ପୁଣି ନୂଆ ଟାୟାର ପକେଇବାକୁ ପଡ଼ିଲା। ନୂଆ ଟାୟାର ପକେଇଲି, ସେ ଖରା ଦିନଟା ହେଇଥାଏ, ସେତେବେଳକୁ ନ ପକେଇଲେ ବି ଅସୁବିଧା, ପୁଣି 2ଟା ଯାକ ନୂଆ ଟାୟାର ପକେଇଲି। ତାପରେ ସେମିତି ମାସେ ଖଣ୍ଡେ ଚାଲିଲା, EMI ମାସକୁ 10,000 ଲେଖା ଦଉଥାଏ। ତାପରେ ମାସେ ଖଣ୍ଡେ ଚାଲିଲା, ମୋ ଗାଡ଼ି ସଡନ୍ ଦିନେ ମାନେ ଆଉ ଏସି ଆଉ ଥଣ୍ଡା ହଉନି। ଏସି ଥଣ୍ଡା ହଉନି କାହିଁକି, ମୁଁ ପୁଣି ଗଲି ଏସି ଦୋକାନରେ। ଏସି ପାଖରେ ଗଲି, ସେ ତାଙ୍କର ଫାଷ୍ଟ ଗ୍ୟାସ୍ ଫିଲିଂ କଲେ। ଗ୍ୟାସ୍ ଫିଲିଂ କରିକି ଦେଖିଲେ, ତଥାପି ଥଣ୍ଡା ହଉନି ଏଥର। ତାପରେ ଚେକ୍ କରିବା ଦେଖାଗଲା ମୋ କମ୍ପ୍ରେସର ଖରାପ ହେଇଛି। ଖାଲି ଯେ କମ୍ପ୍ରେସର ନୁହଁ, କମ୍ପ୍ରେସର ସାଙ୍ଗରେ ସେ କଣ୍ଡେନ୍ସର ଖରାପ ହେଇଛି, କୁଲିଂ କଏଲ ଖରାପ ହେଇଛି। ସେ ପୁଣି 2200-2400 ଟଙ୍କା ସେଇଠି ଖର୍ଚ୍ଚ ହେଲା। ତାପରେ ଏସି ଯଦ୍ୱାରା ଠିକ୍ ଠାକ୍ କରିକି ଆଣିଲି। ତାପରେ ତାର ଆଉ ଗୋଟେ ମାସେ ପରେ ଆପଣଙ୍କର ଗାଡ଼ି ଇଞ୍ଜିନ୍ ଭାଇବ୍ରେଟ୍ ହେଉଛି। ମୁଁ କହିଲି ଇଞ୍ଜିନ୍ ଏତେ ଭାଇବ୍ରେଟ୍ ହେଉଛି କାହିଁକି, ନେଇକି ଗଲି ମେକାନିକ୍ ପାଖରେ। ସେ କହିଲା ଇଏ ଇଗ୍ନିସନ୍ କଏଲ୍ ଚେଞ୍ଜ କର। 3ଟା ଗୋଟେ ଇଗ୍ନିସନ୍ କଏଲ୍ ଆପଣଙ୍କ 1230 ଟଙ୍କା ଲେଖା ପଡ଼ିଲା। ସେ 3ଟାକ ଚେଞ୍ଜ କଲି, ସେ 3600 ଟଙ୍କା ଲାଗିଲା, ପ୍ଲସ୍ ମେକାନିକ୍ ଚାର୍ଜ ଆଉ 500 ଟଙ୍କା, ମାନେ 4000 4,500 ଦେଲି। ତଥାପି ଗାଡ଼ି ଯେମିତିକୁ ସେମିତି। ତାପରେ ମୋ ପାଖରେ ଆଉ ସେତେବେଳେ କେମିତି ମାସକୁ 10,000 ଦଉଛି EMI, ଏପଟେ ପ୍ରତି ମାସେ 3,000 4,000 5,000 ଲେଖା ଖର୍ଚ୍ଚ ହିଁ କରୁଛି। ତାପରେ ଏତେ ପଇସା ବି ଆସିବ କୋଉଠୁ। ତାପରେ ମୁଁ କ'ଣ କହିଲି, ଯଦି ନାହିଁ ଏମିତି ଚଲାଏ କିଛି ଦିନ, ତାପରେ 2-4 ଦିନ ପୁଣି ଚଲାଏ, କିଛି ବେପାର କଲା ପରେ ପୁଣି ଯାଇକି ଆପଣଙ୍କର କ'ଣ ହଉଛି ଦେଖିବା। ତାପରେ 2-4 ଦିନ କିଛିଟା ମାନେ କମିଥିଲା ଆଉ କ'ଣ ଭାଇବ୍ରେଟ୍। ତାପରେ 2-4 ଦିନ ଏମିତି ଚଲେଇକି ପୁଣି ଗଲି। ସେ ମେକାନିକ୍ ତାର କହିଲା ଆପଣ ଇଞ୍ଜିନ୍ ମାଉଣ୍ଟିଂ ଚେଞ୍ଜ କରନ୍ତୁ। ଇଞ୍ଜିନ୍ ମାଉଣ୍ଟିଂ ତ ନଥିଲା ସେତେବେଳକୁ, ମାନେ ଭୁବନେଶ୍ୱର 3-4ଟା ସେ ଗ୍ୟାରେଜ ବାଲା ମୋତେ କହିଲେ ଯୋଉଠି ଯିବା ପାଇଁ, ମୁଁ ସେ ଜାଗାରେ ସବୁ ଜାଗାରେ ଗଲି, ବୁଲିଲି, ହେଲେ ଇଞ୍ଜିନ୍ ମାଉଣ୍ଟିଂ ନଥିଲା। 2ଟା ମିଳିଲା। ତ ସେ ଇଞ୍ଜିନ୍ ମାଉଣ୍ଟିଂ 2ଟା ନେଇକି ଲଗେଇଲା ପରେ ଗାଡ଼ି ଏବେ ସାଇଲେନ୍ସ ଅଛି। ତଥାପି ଯଦି ମୁଁ ୱିଦାଉଟ୍ ଏସିରେ ସିଏନ୍ଜିରେ ଚଲେଇବି, ଗାଡ଼ି ବନ୍ଦ ହେଇଯାଉଛି ଅଟୋମେଟିକ୍। ତାପରେ ସେଟା ସିଏନ୍ଜି ବାଲାଙ୍କୁ ଦେଖିଲି, ସେ ସବୁ ଚେକ୍ କଲେ। ପୁଣି ଚେକ୍ କଲା ପରେ ଏବେ ଫିଲହାଲ ଠିକ୍ ଠାକ୍ ଚାଲିଛି। ହେଲେ କଥା ହେଲା, ଯୋଉ ନୂଆ ଟାୟାର ସିନା 2ଟା ପକେଇଥିଲି, ଆଉ 2ଟା 70% ଥିଲା। ସାମ୍ନା ପଟ 2ଟା ହୁଇଲରେ ଯୋଉ ଟାୟାର 2ଟା ଥିଲା 70% ଥିଲା, ପଛପଟ 2ଟା ଖରାପ ଥିଲା। ସେ ପଛପଟ 2ଟା ଚେଞ୍ଜ କରିଦେଇଥିଲି। ଏବେ ପୁଣି ଏଇ 4-5 ମାସ ହେଲାଣି କ'ଣ ହେଲା ନା, ସେ ଆଗପଟ ଟାୟାର ପୁଣି ଗଲାଣି ଘଷି। ଏବେ ପୁଣି 2ଟା ଟାୟାର ଦରକାର। ମୁଁ ପଛେ ଯୋଉ ନୂଆ ଟାୟାର 2ଟା ଥିଲା, ସେ 2ଟା ଆଗକୁ ଦେଇଦେଇଛି, ଆଉ ପୁରୁଣା ଟାୟାର 2ଟା ପଛକୁ ଆଣିଛି ହାରି। ଏବେ ପୁଣି ଟାୟାର ଦରକାର, ଡେଲି ପଞ୍ଚର ହଉଛି, ପ୍ରେସର ଯାଉଛି। ସେ ପୁଣି ନୂଆ ଟାୟାର 2ଟା ଅର୍ଡର କରିଛି। ଆଉ ଇଞ୍ଜିନ୍ ମାଉଣ୍ଟିଂ ଯେହେତୁ 2ଟା ମିଳିଥିଲା, ଆଉ ଗୋଟେ ତ ମିଳିଲାନି। ଆଉ ଗୋଟେ ମୁଁ ସେଇ ଅର୍ଡର କରିଦେଇଛି ଅନଲାଇନରେ, ସେ ବୁଡମୋରେ। ସେ ଆସିଲେ ପାର୍ଟସ, ପୁଣି ସେ ଇଞ୍ଜିନ୍ର ଆପଣଙ୍କର ମାଉଣ୍ଟିଂ ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିବ। ଇଏ ତ ରହିଲା ଆପଣଙ୍କର, ମାନେ ଯୋଉ କାମ ମୁଁ ଭାବିନଥିଲି ଏଇ କାମ କରିବାର ଅଛି, ସେଇ କାମ ସବୁ ଦେଖାଦେଲା। ତା ଛଡା ଯୋଉ ବ୍ୟାରିଂ ଚେଞ୍ଜ କରିବା କଥା ଥିଲା, ବ୍ୟାରିଂ ସେଇ ପୁରୁଣା ବ୍ୟାରିଂ ଏଯାଏଁ ଚଲେଇଛି। କାହିଁକି ନା ଗାଡ଼ି ମୋର ମିଟର ଟ୍ୟାମ୍ପରିଂ ହେଇଥିଲା, ମୁଁ ଜାଣିପାରିନଥିଲି। ପରେ ଜାଣିଲି କ'ଣ, ମାନେ ସେ ଟ୍ରାଭେଲ୍ସରେ ଡ୍ୟୁଟି କରୁଥିଲେ, ମୋ ପୂର୍ବ ଯାହା ପାଖରେ ଥିଲା ଗାଡ଼ି। ତ ତାଙ୍କ ଟ୍ରାଭେଲ୍ସ ଡ୍ୟୁଟିରେ ତାଙ୍କ ନୋଟରେ ଲେଖା ହେଇଥିଲା ଗାଡ଼ି ମାନେ ଷ୍ଟାର୍ଟିଂ କିଲୋମିଟର କେତେ କ'ଣ, ତ 1,33,000 ଥିଲା ମାନେ ଷ୍ଟାର୍ଟିଂ। ତାପରେ ସେ 400-500-600 କେତେ ରନିଂ କରିଥିବ, ସେଇଟା ପୁଣି ଲେଖା ହେଇଥିଲା ଆଉ କ'ଣ। ତ ସେ ତାପରେ ଆହୁରି କେତେ ସେ ରନିଂ କରିଥିଲା ତାର ଠିକ ନାହିଁ। ତ ମାନେ ଏପଟେ ମୋର ଦେଖେଇଥିଲା କ'ଣ, ମିଟର ଥିଲା 79,000 ନା କେତେ। ମୁଁ କହିଲି କମର୍ସିଆଲ ଗାଡ଼ି 79,000, ଏମିତି ତ ମାସକୁ, ଯେହେତୁ ମୋର ଆଗଥର ଆଉ ଗୋଟେ ଗାଡ଼ି ଥିଲା ପୂର୍ବରୁ, ମୁଁ ଜାଣିଛି ପର ମନ୍ଥ ନହେଲେ 6,000-7,000-8,000 ରନିଂ ହେଇଯାଏ। ମୁଁ କହିଲି ସେମିତି ତ 5 ବର୍ଷ ଗାଡ଼ି ଏତେ ରନିଂ କମ୍ ସେଇ ହିସାବରେ। ସେ ଯାହା ହେଲା, ଠକିଲି ତ ଠକିଲି। ବର୍ତ୍ତମାନ ପୁଣି ଟାୟାର 2ଟା ଚେଞ୍ଜ କରିବାର ଅଛି। ଏସି ଗରମ ଦିନ ଆସିଲାଣି, ଏସିଟା ଟିକେ ଇଏ ନୁହେଁ ଯେ ଥଣ୍ଡା ହଉନି, ଯେହେତୁ କମ୍ପ୍ରେସର କଣ୍ଡେନ୍ସର କୁଲିଂ କଏଲ ସବୁ ଚେଞ୍ଜ ହେଇଛି। ତ ପୁଣି ଥରେ ଚେକ୍ କରିବାର ଅଛି ଏସିଟା। ଆଉ ବାକି ଯେହେତୁ LXI
ୟା ଦେହରେ କିଛି ମ୍ୟୁଜିକ୍ ସିଷ୍ଟମ୍ ନାହିଁ। ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ପୁଣି ଲଗେଇବାକୁ ପଡ଼ିବ। ଲଗେଇ କହି 1.5 ବର୍ଷ 2 ବର୍ଷ ହେଲାଣି ଏଯାଏଁ ଲଗେଇନି। ତା ଛଡ଼ା ଆପଣଙ୍କର ସିଟ୍ କଭର୍ ନଥିଲା, ସିଟ୍ କଭର୍ ଲଗେଇଲି। ମାନେ ବହୁତ ଖର୍ଚ୍ଚ। ଭାବିବେ ଯଦି ନୂଆ ଗାଡ଼ି ନେଇନେବେ, ନୂଆ ଗାଡ଼ିରେ ଆପଣଙ୍କର ପୁରୁଣା ଗାଡ଼ି ହିସାବରେ 2-3 ହଜାର 4 ହଜାର EMI ଏକ୍ସଟ୍ରା ଆସିବ। ହେଲେ ପୁରୁଣା ଗାଡ଼ି ପର୍ ମନ୍ଥ ଆପଣଙ୍କ ଚାଲିଥିବ। ପର୍ ମନ୍ଥ ଆପଣଙ୍କର ସେଇ 2-3 ହଜାର ମେଣ୍ଟେନାନ୍ସ ଚାଲିଥିବ। ଆଉ ଯୋଉ ରେଗୁଲାର ମେଣ୍ଟେନାନ୍ସ ଖର୍ଚ୍ଚ ଯୋଉଟା କି ଆପଣଙ୍କର ଇଞ୍ଜିନ୍ ଅଏଲ୍, ମୋବିଲ ଫିଲ୍ଟର, ଏୟାର ଫିଲ୍ଟର ଏସବୁ ଚେଞ୍ଜ ତ ଅଛି ତା ସାଙ୍ଗରେ, ଯୋଉଟା କି ବେସିକ୍ ସେଟା ମୁଁ ଧରିନି। ମୋ କଥା ହେଲା ଗାଡ଼ି ନେଲା ପରେ ଏକ୍ସଟ୍ରା କେତେ ଟଙ୍କା ମୁଁ ଖର୍ଚ୍ଚ କଲି। କମ୍ ସେ କମ୍ ଧରନ୍ତୁ ଫାଷ୍ଟ ସେ ଯୋଉ 15,000 ଗଲା ସେଇ କ୍ଲଚ୍ ପ୍ଲେଟ୍, ଏ ବେଲ୍ଟ, ସେ ବେଲ୍ଟ ସେ ସବୁ ଚେଞ୍ଜ କରିବାରେ, ଇଞ୍ଜିନ୍ ମାଉଣ୍ଟିଂ ଚେଞ୍ଜ କରିବାରେ ସେ ଗଲା ସେମିତି 4-5 ହଜାର। ତାପରେ ଟାୟାର 2ଟା ଚେଞ୍ଜ କଲି। ତାପରେ ଟାୟାର 2ଟା ଆପଣଙ୍କ 6,500। ତାପରେ ଯୋଉ ଏସିର କମ୍ପ୍ରେସର, କଣ୍ଡେନ୍ସର, ତାପରେ ଯାଇ କୁଲିଂ କଏଲ୍ ସେସବୁରେ 22-24 ହଜାର ସେଇଠି। ମାନେ 60-70 ହଜାର ଏକ୍ସଟ୍ରା ଖର୍ଚ୍ଚ କଲି। ମାନେ ଏପଟେ 60-70 ହଜାର ଏକ୍ସଟ୍ରା ଖର୍ଚ୍ଚ ହେଇଛି। ତଥାପି ଏଇ ଯେ ମାନେ ଫିଲ୍ମ ଗାଡ଼ି ଚଲେଇ ପାରୁନି, କିଛି ନା କିଛି ଗୋଟେ ଇସ୍ୟୁ ରହୁଛି। ଆଜି ଟାୟାର ଇସ୍ୟୁ ରହୁଛି, କାଲି ଇଏ ଇସ୍ୟୁ ରହୁଛି, ତାପରଦିନ ଇଏ ନଟ୍ ଖୋଲୁଛି, ଇଏ ମିରର ଗୋଟେ ଚେଞ୍ଜ କରିବାର ଅଛି। ମାନେ ପୁରୁଣା ଗାଡ଼ି କିଣିକି ପୁରା ଫସିଗଲି ମୁଁ। ତ ଟୋଟାଲ ଯୋଉମାନେ ବି ପୁରୁଣା ଗାଡ଼ି କିଣିଛନ୍ତି, ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାବିଥିବେ ପୁରୁଣା ଗାଡ଼ି କିଣିକି ମୁଁ ଆଜି ଫସିନି। ମୋର ତ ଠିକ୍ ଠାକ୍ ଚାଲିଛି, ତମ ଗାଡ଼ି ନେଲା ବେଳକୁ ଠିକ୍ ସେ ଦେଖିକି ନେଇନଥିଲ। ଭଲ ମନ୍ଦ ମନକୁ ଆସିପାରେ। ହେଲେ ମୁଁ ଏତିକି କହିବି, ଏବେ ଆସୁନି ତ ଯଦି ନୂଆ ପୁରୁଣା ଗାଡ଼ି ଏଇ ମାସେ 2 ମାସ 4 ମାସ 6 ମାସ ହେଇଛି ନେଇଛନ୍ତି, ତା ଅପେକ୍ଷା କରନ୍ତୁ। ଆଉ ବର୍ଷେ ଭିତରେ କାମ ଏମିତି ଏକାଥରେ ମାଗିବା ଷ୍ଟାର୍ଟ କରିବ ଯେ ଆଜି ଏଇ କାମ କରିବେ, କାଲି ସେ କାମ କରିବେ। କାମ କରି କରି ପୁରା ହଇରାଣ ହେଇଯିବେ। ତ ମୋ କଥା ହେଲା 2 ପଇସା ଯଦି ଏକ୍ସଟ୍ରା ପଡୁଛି, EMI ଯଦି 2-4 ହଜାର ଏକ୍ସଟ୍ରା ଲାଗୁଛି, ତ ନୂଆ ଗାଡ଼ି ନିଅନ୍ତୁ। ଆଉ ଗୋଟେ ଜିନିଷ ତ କହିବା ପାଇଁ ଭୁଲିଗଲି, ମଝିରେ ଗାଡ଼ି ଷ୍ଟାର୍ଟ ହଉନଥିଲା। ଗାଡ଼ି ଷ୍ଟାର୍ଟ ହଉନି, ମୁଁ ତାପରେ ଦେଖିଲି ବ୍ୟାଟେରୀ ଡାଉନ୍ ଅଛି। ବ୍ୟାଟେରୀ ନେଇକି ଗଲି, ଚାର୍ଜ ବସେଇଲି। ସେ ଦୋକାନୀ କହିଲା ଆଉ ବ୍ୟାଟେରୀ ଖରାପ ହେଇଯାଇଛି, ଆପଣ ବ୍ୟାଟେରୀ ଚେଞ୍ଜ କରନ୍ତୁ। ମୁଁ କହିଲି ଏଥର ତ ଚାର୍ଜ କରିଦିଅନ୍ତୁ, ଦେଖି ନେକ୍ସଟ ଟାଇମ୍ ଯେତେବେଳେ ଟ୍ରବୁଲ୍ ଦେବ ଚେଞ୍ଜ କରିଦେବି। ତ ସେମିତି ଚାଲିଲା 10-15 ଦିନ। ତାପରେ ଯାଇକି ସଡନ୍ ଗୋଟେ ଦିନ କଣ ହେଲା, ଏଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିବି। ମାନେ ଡାସାବୋର୍ଡ ସବୁ ଯାକ ସିମ୍ବଲ ମତେ ଦେଖେଇଲା। ପାୱାର ଷ୍ଟେରିଂ କାମ କଲାନି, ବ୍ୟାଟେରୀ ସିମ୍ବଲ ଦେଖେଇଲା ବ୍ୟାଟେରୀ ଲୋର। ତାପରେ ABS କାମ କଲାନି, ଆପଣଙ୍କର ମୋବିଲ ଯୋଉ ଇଞ୍ଜିନ ଲିକେଜ ହେଲେ ଟୋଟାଲ ଯାହା ଯାହା ଡାସାବୋର୍ଡରେ ଦେଖାଏ ଟୋଟାଲ ସବୁ ଯାକ ଦେଖେଇଲା। ମୁଁ ଆସିଲି ମେକାନିକ କହିଲେ ବ୍ୟାଟେରୀ ଖରାପ, ବ୍ୟାଟେରୀ ଚେଞ୍ଜ କରନ୍ତୁ। ବ୍ୟାଟେରୀ ଚେଞ୍ଜ କଲି, ତା ପରଦିନ ପୁଣି ସେମ୍ ଇସ୍ୟୁ ଦେଖେଇଲା। ତାପରେ ଇଲେକ୍ଟ୍ରିକ ଦୋକାନକୁ ନେଇକି ଗଲି, ସେ ଦେଖିଲା ମୋର ଯୋଉ ଇଏଟା କାର୍ବନ ଯୋଉଟା, ସେ କାର୍ବନଟା ଖାଇଯାଇଛି। ପୁଣି ସେଟାକୁ ଚେଞ୍ଜ କଲି, ସିଏ ଆପଣଙ୍କ ଲାଗିଲା କେତେ, କାର୍ବନ ପାର୍ଟସଟା 1650, ସେ ନେଲା 1000। ମାନେ 2600 ପ୍ଲସ୍ ବ୍ୟାଟେରୀ, ପୁରୁଣା ବ୍ୟାଟେରୀଟା ଦେଇକି ନୂଆ ବ୍ୟାଟେରୀଟା ନେଇଥିଲି, ସେ 2800। ତାମାନେ କେତେ, 2800, 48, 6, 54, ପ୍ରାୟ 6000 ଟଙ୍କା ପୁଣି ସେଇ ତା ଦେହରେ ବି ଖର୍ଚ୍ଚ ହେଇଛି। ମାନେ ଟୋଟାଲ ଗୋଟେ ଗୋଟେ କରି ସବୁ ଯାକ ଚେଞ୍ଜ କରିବାକୁ ପଡିଛି। ତ ବର୍ତ୍ତମାନ ତ ଅଛି ଏଇ ଅବସ୍ଥାରେ। ଦେଖେ ନେକ୍ସଟ ପୁଣି କଣ ମାଗୁଛି। ସାଙ୍ଗମାନେ ଆଜି ପାଇଁ ଭିଡ଼ିଓରେ ଏତିକି, ଦେଖା ହବ ପୁଣି କାଲିକି। ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ଜାଣିବା ପାଇଁ ମିଳିଥିବ, କି ଯୋଉ ଭାଇମାନେ ବି ଫ୍ୟୁଚରରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ଭିଡ଼ିଓରୁ କିଛି ନଲେଜ ପାଇଥିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।